ତେବେ ଶେଷରେ କାହାକୁ କିଛି ନ ଜଣାଇ ଲୁଚି ଲୁଚି ବିବାହ କରିଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ରିୟା। ପୂର୍ବରୁ ରିୟାଙ୍କୁ ଆପଣ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବାର ଦେଖିସାରିଥିବେ। ପ୍ରଥମେ ସିଏ 2013 ମସିହାରେ ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମ ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଆଣ୍ଡ ଓଡ଼ିଶାରେ ବହୁତ ଜଣ ଆଗଧାଡ଼ିର ନାମିଦାମୀ କଳାକାରମାନଙ୍କ ସହିତ ଆକ୍ଟିଂ କରି ଓଡ଼ିଆ ଦର୍ଶକମାନଙ୍କ ମନ ଜିତିପାରିଥିଲେ। ଏବେ ବହୁତ ଦିନ ହେବ ତାଙ୍କର କିଛି ବି ନୂଆ ଫିଲ୍ମ ଦର୍ଶକମାନେ ଦେଖି ପାଉନଥିବା ବେଳେ କିଛି ଦିନରେ ରେଷ୍ଟ ପରେ ପୁଣି ଏବେ ଗୋଟେ ନୂଆ ଫିଲ୍ମରେ ରିୟା କାମ କରୁଥିବା କଥା ସୂଚନା ମିଳିଛି, ଯାହାର ନାଁ ହେଲା ତୋ ଫ୍ୟାମିଲି ଆଉ ମୋ ଫ୍ୟାମିଲି। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଥିବା ବେଳେ ଦର୍ଶକମାନେ ଏଥର ଜବରଦସ୍ତ ଷ୍ଟାର କାଷ୍ଟ ସହିତ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଓ ଖୁବ୍ କମେଡ଼ି ଆଣ୍ଡ ଇମୋସନ୍ ମଧ୍ୟ ଦେଖିବାକୁ ପାଇବେ ବୋଲି କହିଛନ୍ତି ଡାଇରେକ୍ଟର। ଏ ଫିଲ୍ମର ମୁଖ୍ୟ ଭୂମିକାରେ ରିୟାଙ୍କ ସହିତ ନବବ ଅଶୋକ ଦାଲମ୍ୟାନ୍ ଲିଡ୍ ରୋଲ୍ରେ ରହିଥିବା ବେଳେ ଏବେ ଏହି ଫିଲ୍ମର ଗୋଟେ ସିନ୍ ସୁଟିଂର ଫଟୋ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରିୟା ଆଣ୍ଡ ଅଶୋକଙ୍କ ବିବାହ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଫଟୋଟି ସୋସିଆଲ ମିଡ଼ିଆ ସବୁରେ ଖୁବ୍ ପରିମାଣରେ ଭାଇରାଲ ହେବା ପରେ ରିୟା ନିଜେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁକିଛି କହିବା ସହିତ ଏ ଫଟୋଟି ସେ ଫିଲ୍ମର ଗୋଟେ ସିନ୍ ସୁଟିଂ ବେଳେ ଉଠାଯାଇଥିବା କଥା ମଧ୍ୟ କ୍ଲିୟର କରିଛନ୍ତି। ତେବେ ଆପଣ ରିୟାଙ୍କୁ କେତେ ପସନ୍ଦ କରନ୍ତି ଆଣ୍ଡ ତାଙ୍କର ଏହି ନୂଆ ଫିଲ୍ମଟିକୁ ବଡ଼ ପରଦାରେ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଅଲିଉଡ୍ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲ୍କୁ।